ପିଲାମାନେ, ପୂର୍ବରୁ ଆମେ ପଢ଼ିଥିଲେ ପୂର୍ଣ୍ଣ ସଂଖ୍ୟାର ଯୋଗ ପ୍ରକ୍ରିୟାରେ ସମୃଦ୍ଧି ନିୟମ। ଆଜି ଆମେ ପଢ଼ିବା ଯୋଗର କ୍ରମ ବିନିମୟ ନିୟମ। ତାକୁ ଆମେ ଇଂରାଜୀରେ କହିବା କମ୍ୟୁଟେଟିଭ୍ ପ୍ରପର୍ଟି। କମ୍ୟୁଟେଟିଭ୍ ପ୍ରପର୍ଟି ହେଲା, ଯଦି ଏ ଗୋଟେ ପୂର୍ଣ୍ଣ ସଂଖ୍ୟା ଆଉ ବି ଗୋଟେ ପୂର୍ଣ୍ଣ ସଂଖ୍ୟା ହୁଏ, ତାକୁ ଆମେ ଯୋଗ କରିଦେବା। ତାକୁ ବଦଳ କରିକି ଲେଖିବା। ବି ଗୋଟେ ପୂର୍ଣ୍ଣ ସଂଖ୍ୟା ଆଉ ଏ ଗୋଟେ ପୂର୍ଣ୍ଣ ସଂଖ୍ୟା, ଏହାର ଯୋଗଫଳ ଆଉ ବି ପ୍ଲସ୍ ଏର ଯୋଗଫଳ ଯଦି ସମାନ ହୁଏ, ତେବେ ଏହା ଯୋଗର କ୍ରମ ବିନିମୟ ନିୟମ ପାଳନ କରେ। ଏବେ ଉଦାହରଣ ଦେଇକି ଲେଖିବା। ମନେକର ମୁଁ ଏ ନେଲି 2, ବି ନେଲି 5। ତେବେ ଆମେ ପ୍ରମାଣ କରିବା କ'ଣ ନା A plus B equal to B plus A ହେଲା। ଏଇଟା ହେଉଛି ଏଲ୍ ଏଚ୍ ଏସ୍, ଏଇପଟଟା ହେଉଛି ଆର୍ ଏଚ୍ ଏସ୍। ତେବେ ଏଲ୍ ଏଚ୍ ଏସ୍ ନେବା, A plus B equal to, A ହେଉଛି 2, ବି ହେଉଛି 5, 2 plus 5 equal to 7। R H S ନେବା, B plus A, B equal to 5, A equal to 2, 5 plus 2 equal to 7। ତେବେ L H S equal to R H S ହେଇଗଲା। L H S equal to R H S ମାନେ ଏ ପ୍ଲସ୍ ବି ଯାହା, ତାକୁ ବଦଳେଇକି ବି ପ୍ଲସ୍ ଏ ଲେଖିଲେ ଆମର ସେମ୍ ଯୋଗଫଳ ବାହାରୁଛି। ତେବେ ତାହା କ୍ରମ ବିନିମୟ ନିୟମ ପାଳନ କରେ। କ୍ରମ ଚେଞ୍ଜ କରିଦେଲେ, ଏ ପ୍ଲସ୍ ବି ଥିଲା, ତାକୁ ବି ପ୍ଲସ୍ ଏ କରିଦେଲେ ହେଲା। ଯେକୌଣସି ପୂର୍ଣ୍ଣ ସଂଖ୍ୟା ନେଇକି ବି ଆମେ ପ୍ରମାଣ କରିପାରିବା। ଯେମିତି A equal to -2, B equal to 3 ନେଲେ ଆମର ଫାଷ୍ଟ ହେବ A plus B equal to -2 plus 3। -2 plus 3 କେତେ ହେଲା? 1। ବି ପ୍ଲସ୍ ଏ କରିବା, 3 plus -2, 3 plus -2 ହେଉଛି ବି ସେ 1। ତେବେ ସମାନ ହେଉଛି। ତାହେଲେ ଆମେ ଏଠି କ'ଣ ଜାଣିଲେ? ପୂର୍ଣ୍ଣ ସଂଖ୍ୟାର ଯୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। ବୁଝିହେଲା?